କିଛି ଦୂର କିଛି ବାଟ ଯାଇ କିଛି ଦିନ ଗଲା ଆଉ କିଛି ବାଟ ଚାଲି ନ ପାରିଲା କିଛି ରହିଗଲା ଅଧାରେ ଅଧାରେ ଏମିତି ଏମିତି ସବୁଦିନ କୌଣସି ନା କୌଣସି ଝିଅ କୌଣସି ପୁଅକୁ ଧୋକା ଯାଉଛି ଆଉ ସେଇ ଧୋକାରେ ସେ ପୁଅ ବିଷ ପିଇ ଦଉଛି ନାଇଁ ତ ଦୌଡ଼ି ଦେଇ ଦଉଛି ତେଣୁ ଆଜି ମୁଁ ଆପଣମାନଙ୍କୁ ପଚାରୁଛି ଏଭଳି ଧୋକାବାଜ ଝିଅ ବଞ୍ଚିବା ଦରକାର ନା ମରିବା ଦରକାର ବଞ୍ଚିବା ଦରକାର ନା ମରିବା ଦରକାର ଦେଖିଲ ନା ବର୍ଷା ସମେତେ କହୁଛନ୍ତି ତମକୁ ମାରିଦବା ହେଲେ ତମେ ଜମା ଡରନି ତମକୁ ଜମା କାଟିବନି ତୁମେ ତୁମ ମାମୁଁ ଘର ଆଡେ ଅନେକ ଆଉ ଅନେକ ଉଡେଇବି ମଲୁ ନା କିନ୍ତୁ ଆମ ପୁଅ ମାନେ ପୁରା ଅଲଗା ବଞ୍ଚିଥିଲେ ତମର ମରିଗଲେ ବି ତମର ସାଥୀ